ବର୍ତ୍ତମାନର ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହ ମଧ୍ୟରେ ପକ୍ଷପାତିତା କରିଛନ୍ତି, ଅର୍ଥାତ୍ ଯେଉଁ ବିରୋଧୀ ଦଳର ବିଧାୟକମାନେ ରହିଛନ୍ତି ସେମାନଙ୍କ ପ୍ରତି ପକ୍ଷପାତିତା କରୁଛନ୍ତି ଏବଂ ଯାହା ଗଣତନ୍ତ୍ର ପାଇଁ ବିପଦ। ଏହିଭଳି କିଛି କାରଣ ଦର୍ଶାଇ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଆଜି ମାଷ୍ଟରକାଠିଠାରେ ପ୍ରତିବାଦ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ସେହି ଚିତ୍ର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ବିଜେଡ଼ିର ବିଧାୟକ ଅରୁଣ ସାହୁଙ୍କୁ ଏବଂ ପ୍ରମିଳା ମଲ୍ଲିକ ତାଙ୍କ କୁଶ ପୁତଳିକା ଏଠି ଦାହ କରାଯିବା ସହିତ ଡାଲି ରାସ୍ତାରେ ଢାଳି ପ୍ରତିବାଦ କରିଛି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି। ଏବଂ ଏହି ଯେଉଁ ଅଭିଯୋଗ ଆଣୁଛି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି କି ଦୁଇ ଜଣ ବିଧାୟକ ବିଜେପିର ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି, ଯେ ଚଳିତ ବର୍ଷ ଯେଉଁ ବିଧାନସଭା ଅଧିବେଶନ ଚାଲିଛି ଅଧିବେଶନ ଶେଷ ପର୍ଯ୍ୟନ୍ତ ନିଲମ୍ବନ କରିଛନ୍ତି ବାଚସ୍ପତି। କିନ୍ତୁ ବାଚସ୍ପତି ଯେ ନିଲମ୍ବନ କରିଛନ୍ତି ଏମାନେ ଅଭିଯୋଗ ଆଣୁଛନ୍ତି ଯେ ବାଚସ୍ପତି ମଧ୍ୟ ନିଜେ ଦୁର୍ନୀତି ମୁକ୍ତ ନୁହନ୍ତି। ଏବଂ ଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକ ବର୍ତ୍ତମାନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ମୁହଁରେ ଡାଲି ଲଗାଇ କିପରି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେଉଁ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଏଠି ପ୍ରତିବାଦ କରୁଛନ୍ତି ମାଷ୍ଟରକାଠି ଛକରେ। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା କି କାହିଁକି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? ଆଜ୍ଞା ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆକ୍ରୋଶମୂଳକ ରଖି ବାଚସ୍ପତିଙ୍କ ଆଶ୍ରୟ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଅଭିଷିତ ହୋଇଥାଏ ବିଧାନସଭାରେ, ମାତ୍ର ସେମାନଙ୍କର ଯେଉଁ ଏକପକ୍ଷତା ଶାସନ, ଏକ ଛତ୍ରବାଦୀ ଶାସନ, ସିଏ କାଲି ସେ ଗାରିମାମୟ ଆସନରେ ବସି ଗୋଟେ ଦଳୀୟ କର୍ମଚାରୀ ଭାବେ ସେ ଯେଉଁଭଳି ଭାବେ ସସ୍ପେଣ୍ଡ କଲେ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ବିଧାୟକକୁ, ଇଏ ସମଗ୍ର ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛନ୍ତି ଯେ ଆମ ବିପକ୍ଷରେ ଆମ ଶାସନ ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରିବ ସିଏ ରାଜରାସ୍ତାରେ ହଉ, ପଞ୍ଚାୟତରେ ହଉ, ୱାର୍ଡରେ ହଉ, କନ୍ଷ୍ଟିଚୁଏନ୍ସିରେ ହଉ, ଇଭିନ୍ ବିଧାନସଭାରେ ବି ତାଙ୍କ ସ୍ୱରକୁ ଚାପି ଦିଆଯାଉଛି। ଆଜ୍ଞା ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ସଚିବ ବୁଲୁଥିଲେ ହେଲିକପ୍ଟରରେ, ସେଇ ଖର୍ଚ୍ଚ ଯେତେବେଳେ ଆକଳନ କଥା ପଡିଲା ସେ କଥାକୁ ଏଡେଇ ଦେବା ପାଇଁ ଆଜି ତାଙ୍କର ଅରୁଣ ସାହୁ ଯେଉଁଭଳି ଭାବରେ କହିଲେ ପାଗଳ, ମେଣ୍ଟାଲ ଡିସଅର୍ଡର, ଆଜ୍ଞା ସିଏ କଣ ଆଚରଣ ଉଚ୍ଚାରଣର ଠିକ ରଖିଥିଲେ କି? ସିଏ ସାମ୍ବିଧାନିକ ମାନ୍ୟତା ଠିକ ରଖିଥିଲେ କି? ଯଦି ଠିକ ନ ରଖିଥିଲେ ତାଙ୍କୁ ବି ଆପଣ ସସ୍ପେଣ୍ଡ କରିଥାନ୍ତେ, ମାତ୍ର ଏମାନେ ଦଳୀୟ ବଶୀଭୂତ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।